ସେ ଯାଇଥିଲି ପୁରା, ମା କହିଲା ଆଉ ମଟର ଆଳୁ ବସେଇଥିଲି, ତାକୁ ରାଇ କଲି, ସରି, ମଟର ଆଳୁ ତରକାରୀ କଲି। ତରକାରୀ କରିସାରିଲା ପରେ ମା କହିଲେ କି ଆଉ ପରିବା କାଟିଦିଅ, ଗୋଟେ ରାଇ କରେ। ତ ରାଇ କରିକି ଆସିଲି। ରାଇ କରିକି ଆସିଲା ବେଳକୁ ମୋତେ ଲାଟିନ୍ ଲାଗିଲା। ମୁଁ ଦୌଡ଼ି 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 ଲାଟିନ୍ ବସି ଗଲି। ପୁଣି ଆସି ଘରେ ବଇଛି କି ନାହିଁ, ମାମା କହିଲେ କି ଚାଲେ ଗାଈ ବାଡ଼ିବାକୁ ଯିବା। ଗାଈ ବାଡ଼ି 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 ଗଲା ବେଳକୁ ମୋର ଗୋଟେ ସାଙ୍ଗଟେ ଦେଖା ହେଲେ ଯେ ତାପରେ ମୋର ସାଙ୍ଗ ହେଇକି ଆସିଲୁ। ଆସିଲୁ, କହିଲେ ଆଉ ଖରାବେଳେ ଆଉ କାହିଁ ଯିବୁ ଘରକୁ? ତ ଘରକୁ ଆଉ କାହିଁ ଯିବୁ? ତାକୁ ଘରେ, ଆମ ଘରେ ଯାଇ ବସେଇଲି। ତା ସହିତ ଟିକେ କଥାବାର୍ତ୍ତା ହେଇଛି କି ନାହିଁ, ତ ମାମା ଆଡ଼ିକୁ ଆସିଲେ। ମାମାକୁ, ମାମା ଆଡ଼ିକୁ ଆସିଲି। ତାପରେ ସେ କହିଲା, ମୁଁ ଯିବି ଘରକୁ, ଘରକୁ ଯିବି। ତାକୁ ସିଧା ଛାଡ଼ି ନେଇକି ଗଲି, କେଲଣ ମନ୍ଦିର ଠେଇଁ ଛାଡ଼ି ଦେଇ ଆସିଲି। ତାପରେ ସେ ତାଙ୍କ ଘରୁ ଗଲା, ମୁଁ ଆମ ଘରୁ। ତାପରେ ତ 2ଟା କି 2:30 ହେଇଗଲା। ତାପରେ ତ ମୁଁ ଖାଇଲି, ପିଇଲି, ଶୋଇଲି, ଉଠିଲି। ତାପରେ 4ଟା ବେଳ ହେଇଗଲା। ଆଉ ମୋ କଥାଟି ଏତିକି, ଫୁଲେ ଫୁଟ କେତେ।